2014 ନିର୍ବାଚନୀ ଇସ୍ତାହାରରେ ଶାସକ ଦଳ କହିଥିଲା 2019 ସୁଦ୍ଧା ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କାଘର ହୋଇଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କାଘର। 2019 ଯାଇ 2022 ସରିଗଲା, 2023 ହେଲା, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କାଘର ହେଲା ନାହିଁ। ଆହୁରି 40 ଲକ୍ଷ ଲୋକ ବା 40 ଲକ୍ଷ ପରିବାର ଯେଉଁମାନେ ଆବେଦନ କରିଛନ୍ତି ଆମକୁ ଖଣ୍ଡେ ପକ୍କାଘର ଦିଅ, ଏବଂ ଏଇ 40 ଲକ୍ଷ 45 ହଜାର ଭିତରୁ 10 ଲକ୍ଷ 56 ହଜାର ଲୋକଙ୍କୁ ସରକାର ବାଛିଛନ୍ତି ବା ସେହି ପରିବାରକୁ ବାଛିଛନ୍ତି ଯେଉଁମାନଙ୍କୁ ପକ୍କାଘର ଦେବେ। ଏଇଠି ଯେଉଁ ତଥ୍ୟ ଆସୁଛି, ସରକାର କହୁଛନ୍ତି ଆମେ 31 ଲକ୍ଷ ପରିବାରକୁ ଦେଇସାରିଲୁଣି, ଆହୁରି 40 ଲକ୍ଷ ଲୋକ ଆବେଦନ କରୁଛନ୍ତି, ତାହେଲେ ରାଜ୍ୟରେ ଗରିବ ସଂଖ୍ୟା କେତେ, କେତେ ଲୋକ ଏବେ କଚ୍ଚା ଘର ରହୁଛନ୍ତି, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ କିଛି ଫ୍ୟାକ୍ଟ ଫିଗର କହିବି ଯାହା ବିଧାନସଭାରେ ସରକାର କହିଛନ୍ତି, ତାପରେ ଆଲୋଚନା କରିବା। ଯେଉଁମାନେ ଆଜି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ମୁଁ ସେମାନଙ୍କ ପରିଚୟ କରିଦେଉଛି। କୁସୁମ ଟେଟେ ରହିବେ ବିଜେପି ବିଧାୟିକା, ବାଲା ରାୟ ରହିବେ ବିଜେଡ଼ି ନେତା, ଆମ ସହିତ ରଜନୀ ମହାନ୍ତି ଅଛନ୍ତି କଂଗ୍ରେସ ମୁଖପାତ୍ର, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବଡ଼ କଥା ହେଉଛି, ଗୋଟେ ପଟେ ଆଇନ ଶୃଙ୍ଖଳାକୁ ନେଇକି ବିଜେପି ଯୁବମୋର୍ଚ୍ଚା ରାଜଧାନୀରେ ହଲ୍ଲାବୋଲ କରିଥିଲା, ଆଉ ଏପଟେ ତାକୁ କାଉଣ୍ଟର କରିବା ପାଇଁ ବିଜେଡ଼ି ଆଜି ରାଜଭବନ ଆଗରେ ଆବାସ ଲୋକ କାହିଁକି ଘର ଗରିବ ଲୋକ ପାଉନାହାନ୍ତି ସେଥିପାଇଁ କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ କରିଥିଲା। ଏ ଦୁଇଟି ଆନ୍ଦୋଳନ ଭିତରେ ଫରକ ଏତିକି ଯେ ଆପଣ ଦେଖିଲେ ରାସ୍ତାଘାଟ ଜାମ୍ ହେଲା, ଇଏ ଲୋକଙ୍କ ସମସ୍ୟାକୁ ନେଇ ଇଏମାନେ କହିଲେ ଯେ ଆଇନ ଶୃଙ୍ଖଳା ହେଉଛି ଭୁଷୁଡ଼ି ପଡ଼ିଛି ଏବଂ ଆମେ ଲୋକଙ୍କ ପାଇଁ ଅଛୁ, କାହିଁକି ନବଦାସଙ୍କର ହତ୍ୟାକାରୀକୁ ବର୍ତ୍ତମାନ ସୁଦ୍ଧା ଷଡ଼ଯନ୍ତ୍ର ଦିଗକୁ ତଦନ୍ତ କରାଗଲା ନାହିଁ, ଇଏ ହେଉଛି ବିଜେପିର। କିନ୍ତୁ ଏଠି ଲୋକଙ୍କ ସମସ୍ୟା ହେଉଛି ଯେଉଁମାନେ ଘର ପାଉନାହାନ୍ତି ସେଇମାନଙ୍କୁ ବିଜେଡ଼ି ଆଣିକି ଆସିଥିଲା ଆନ୍ଦୋଳନ କରିବା ପାଇଁ। ମୁଁ ଆପଣଙ୍କୁ କିଛି ରିଆକ୍ସନ୍ ଦେଖାଇବି, ଯେଉଁ ମହିଳାମାନେ ଆସିଥିଲେ ଆଜି ଆନ୍ଦୋଳନକୁ, ସେମାନେ ପ୍ରକୃତରେ ଜାଣିନଥିଲେ ଯେ କାହିଁକି ସେମାନଙ୍କୁ ଡକା ହୋଇକି ରାଜଧାନୀ ଡକା ହୋଇଛି, କ'ଣ ସେମାନଙ୍କର ଦାବି କ'ଣ, ସେଉଠୁ ଆମେ ଆଲୋଚନାକୁ ଆରମ୍ଭ କରିବା। ଟିକେ ତଥ୍ୟ କିଛି ଉପରେ ପ୍ରଥମେ ନଜର ପକାନ୍ତୁ, ଟିକେ ଗ୍ରାଫିକ୍ସ ଦେଖାନ୍ତୁ, ଆବାସ ପାଇବା ପାଇଁକି ଯେଉଁ ଆବେଦନ ଅଛି ଆବାସର ହିସାବ ଟିକେ ଦେଖନ୍ତୁ। 40 ଲକ୍ଷ 45 ହଜାର ଆବେଦନ ସରକାରଙ୍କ ପାଖକୁ ଆସିଥିଲା ଯେ ଆମକୁ ପକ୍କା ଘର ଦିଅ, ଏଥିରୁ ମଞ୍ଜୁର ହୋଇଛି କେତେ, 10 ଲକ୍ଷ 56 ହଜାର, ଏବଂ 2014-15 ବର୍ତ୍ତମାନ ସୁଦ୍ଧା ସରକାର କହୁଛନ୍ତି 31 ଲକ୍ଷ 43 ହଜାର 994 ପକ୍କା ଘର କମ୍ପ୍ଲିଟ୍ କରିଛନ୍ତି। 2016-17-2021 ଏଇ ଯେଉଁ 5 ବର୍ଷ କେନ୍ଦ୍ର ମଞ୍ଜୁର କରିଥିଲା 18 ଲକ୍ଷ 78 ହଜାର 324 ପକ୍କା ଘର, ଏଥିରୁ ସରିଛି 17 ଲକ୍ଷ 10 ହଜାର 218 ଘର, ଅର୍ଥାତ୍ ଅସମ୍ପୂର୍ଣ୍ଣ ରହିଛି 1 ଲକ୍ଷ 68 ହଜାର 106 ଘର। ଇଏ ହେଉଛି ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ତଥ୍ୟ। ଏବଂ ପ୍ରଶ୍ନ ଉଠୁଛି, କାହିଁକି ଏତେ ଘର ଅଧା ହୋଇକି ପଡ଼ିଛି 1 ଲକ୍ଷ 68 ହଜାର ଘର? ଗୋଟେ ପଟେ ଗରିବଙ୍କ ଆକ୍ରୋଶ ଏବଂ ଅନ୍ୟପଟେ କେନ୍ଦ୍ର ଉପରେ ଅବହେଳାର ଅପବାଦ।